नमस्कार प्रिय दर्शक बंधु, मु ज्योतिर्विद सुधीर स्वागत करुछि मोर यूट्यूब चैनल को। दर्शक बंधु, वास्तुशास्त्र रे करज वृद्धि हबार कारण कौन रही यार निराकरण बा करजरु मुक्ति पाइबार कौन रही उपाय, यही प्रसंग रे आज आम वीडियो रे विस्तृत भाव आलोचना करिबा। तबे कथा प्रवाह को आग को नबा आगरु मु संक्षिप्त सूचना दे रखा चाहे जे अजथार मत टेलीफोन करूँ ना कि मोर ह्वाट्सअप जॉइन करूँ ना, केवल से ही व्यक्ति माने जो माने चाहूंती वास्तुशास्त्र संबंध में व्यक्तिगत भाव में जातक विचार विमर्श चाहूंती केवल से ही व्यक्ति माने ही मोर ह्वाट्सअप को आसतु, अजथार मत टेलीफोन करूँ ना, ताल आसतु कथा प्रवाह को आग को नवा। दर्शक बंधु, जदि रोजगार कम हो आयर पंथा जदि कम अच्छी एणे खर्चर परिमाण जदि अधिक बढ़ी जाऊँ हे तो एपरी क्षेत्र में आम धार कर्जर सम्मुखीन हो था। तेणु ये आम कर्ज नौचे कर्ज को ठीक समय सुझी पारने, आम कर्ज दौचे ठीक समय कर्ज दे लोकठारु पैसा पाईपारे, आमे अनेक ऋण करिचे एवं ऋण भार आमे दिनकु दिन तळकु तळकु दबी जाउछे, ऋण भार आम उपर वृद्धि पाउछे, आमे कर्ज सुझी पारुने, ताहले एपरी क्षेत्र रे टिके वास्तुशास्त्र को आमे आज ध्यान दबा। तेबे दर्शक बंधु, उत्तर दिगटी होउछे धनंकर दिग, कुबेरंकर दिग, लक्ष्मीकर दिग। तेणु आम घर उत्तर दिगरे कौन सी प्रकार जे अदरकारी वस्तु गुड़िक जमीती कि आपणकर विभिन्न प्रकार अदरकारी जिनिष गुड़िक जदि आम एपटे स्टोरेज करके रखुचे जमाट करके रखुचे किंबा आम एपटे चप्पल रखुचे, उत्तर पटे जदि आम रोसई घर करिचे एवं उत्तर पटे जदि आम पायखाना बा शौचालय रही, ताहले दर्शक बंधु एपरी क्षेत्र में आमर आयर स्रोत बाधाप्राप्त हब एवं आमर आय अजथा आकस्मिक अर्थव्यय हवा सहित आयर मार्ग अवरोध हो जीव, जहाँफल कि आम कर्ज आम उपर वृद्धि पाइब ही पाइब। तेणु दर्शक बंधु, प्रथमे आम टिके आमर घर उत्तर दिगटी को टिके आमे नजर रखिबा। तबे पानीर अनावश्यक खर्च मध्य आमको कर्ज वृद्धि करै थाए, जेमिति कि आपणकर पानी ट्याप लागिछि, पानी ट्याप रु अनवरत जदि पानी लीकेज होउछि, टप टप हे पानी पडुछि एवं अनावश्यक भाव रे आपणकर पानी जदि अधिक मात्रा रे बही जाउछि, ताहाले एपरि क्षेत्र रे मध्य एहार कुप्रभाव मध्य आमर धन संचित होबा को दिए ना, आमर आर्थिक स्रोत बाधाप्राप्त हुए एवं अनावश्यक खर्च मध्य आमर बढ़ी जाए। तबे दर्शक बंधु, उत्तर पटट को आमर एक्टिवेट करने उत्तर पट को वास्तुदोष को दूर करी, उत्तर पटर वास्तुदोष दूर करी नॉर्थ जोन को आम एक्टिवेट करने आम कौन करवा ना, जदि गोटे उत्तर पटरे प्रथमतः सफा सुतरा रखा, उत्तर दिगरे कौन सी प्रकार भारी जिनिष अलिया अनावश्यक अलिया आवर्जना बा भंगाकृता द्रव्य गुड़िक एक स्टोरेज कर रखा ना, चप्पल रखा ना, रोसई करवा ना, एपटे पायखाना रखा ना, इत्ते सब कथा को आम दृष्टि दबा। तत्सहित आम उत्तर पट कांथरे जदि आम गोटे हालुका सबुज रंग आम जदि एपट कांथ को करदे ताहले तो निश्चित भल हम, हालुका नील रंग करदे निश्चित आमको उपकार देव। तेरे हाँ, कौन सी पेंटिंग जमीती कि आपणकर समुद्र चित्रटी आप दिगरे लगे पारे, सूर्य उदय हो जे पानी ऊपर तार प्रतिबिंब पड़ू थ जो रही दृश्य
ଏହାକୁ ମଧ୍ୟ ଆମେ ଏପଟରେ ଲଗେଇ ପାରିବା। ଆଉ ହଁ, କରଜ ସୁଝି ପାରୁନଥିଲେ, ଋଣ ଭାର ଆପଣଙ୍କ ଉପରେ ବଢ଼ି ଯାଉଥିଲେ, ଆପଣ ସକାଳେ ସନ୍ଧ୍ୟାରେ ନିୟମିତ ଭାବରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଦକ୍ଷିଣ ପଶ୍ଚିମ କୋଣ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଆମେ ଯଦି ବେଡ୍ରୁମ୍କୁ ବ୍ୟବହାର କରିବା ବା ଯେଉଁ ଘରର ଯେକୌଣସି ବେଡ୍ରୁମ୍ରେ ଯଦି ବି ଆମେ ଶୟନକକ୍ଷ ଆମର ରହିଛି, ଆମେ ଶୋଉଛେ, ତେବେ ମନେ ରଖନ୍ତୁ ଆମେ ସେଇ ଘରର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଆମେ ଶୁଆବସା କରିବା ବା ସେଇ ଦିଗରେ ଆମେ ଶୋଇବା। ତେବେ ଦର୍ଶକ ବନ୍ଧୁ, ଆମର ଯେ ଶୟନକକ୍ଷ ରହିଛି, ସେଇ ଭିତରେ ଆମର ରହିଛି ଗଡ଼୍ରେଜ ରହିଛି, ଟ୍ରେଜେରୀ ରହିଛି, ଆମର କ୍ୟାଶ ବକ୍ସ ରହିଛି, ଏହାକୁ ଆମେ ସର୍ବଦା ଆମେ ରଖିବା ଦକ୍ଷିଣ ପଟରେ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ଆଡ଼କୁ ରଖିବା। ଏବଂ ଏଇ ଗଡ଼୍ରେଜ, ଟ୍ରେଜେରୀ ବା ଆଲମିରା ଯାହା ବି ଆପଣଙ୍କ ବା କ୍ୟାଶ ବକ୍ସ ଯାହା ବି ଆପଣ ରଖୁଛନ୍ତି, ଏହା ସର୍ବଦା ଉତ୍ତର ଆଡ଼କୁ ମୁହଁ ହୋଇ ଖୋଲିବା ଦରକାର କିମ୍ବା ପୂର୍ବ ଆଡ଼କୁ ମୁହଁ ହୋଇ ଖୋଲିବା ଦରକାର। ମନେକର ଯେଉଁ ଆପଣ ଆଲମିରାଟେ ରଖିଛନ୍ତି, ଆଲମିରାର ମୁହଁଟି ଆପଣଙ୍କର ଉତ୍ତର ଦିଗକୁ ବା ପୂର୍ବ ଦିଗକୁ ମୁହଁ କରି ଖୋଲି ହେଉଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାଶ ବକ୍ସରେ ଯେଉଁ ଜାଗାରେ ଆପଣ ଆପଣଙ୍କର ଅଳଙ୍କାର ହେଉ କିମ୍ବା ଟଙ୍କା ପଇସା ହେଉ ଯେଉଁ ସ୍ଥାନରେ ଆପଣ ରଖୁଛନ୍ତି, ସେଇ ସ୍ଥାନରେ ଆପଣ ଗୋଟିଏ ମିରର୍ଟିଏ, କାଚଟିଏ ଆପଣ ଲଗେଇ ଦିଅନ୍ତୁ, ଯାହାର ପ୍ରତିଫଳନ ବହୁଗୁଣିତ ହେବ ଏବଂ ଆମର ଧନକୁ ଇଏ ଆକର୍ଷିତ କରିବ। ଏହାର ଯେଉଁ ରିଫ୍ଲେକ୍ଟ ହେବ, ଏହା ଦୁଇ ଗୁଣା କରିବାକୁ ଧନକୁ ବୃଦ୍ଧି କରିବାରେ ଏହା ସହାୟକ ହେବ। ତେବେ ଅନାବଶ୍ୟକ ଯଦି ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଉଛି, ଆପଣ କରଜ କରୁଛନ୍ତି, କରଜ ଶୁଝିବା ପାଇଁ ଅସମର୍ଥ ହେଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ କିଛି ଦିନ ପାଇଁ ଅଗ୍ନିକୋଣରେ, ଦକ୍ଷିଣ ପୂର୍ବର କୋଣ ଅଗ୍ନିକୋଣରେ ଗୋଟିଏ ହଳଦିଆ ବଲ୍ବଟିଏ ରାତିରେ ଘଣ୍ଟେ ଦୁଇ ଘଣ୍ଟା ପାଇଁ ଆପଣ ଜଳାଇ ରଖନ୍ତୁ ଏବଂ ଦେଖନ୍ତୁ, ଯଦି ଏହାଦ୍ୱାରା ଆପଣଙ୍କୁ ଉପକାର ମିଳିଲା, ତାହେଲେ ନିଶ୍ଚିତ ଭାବରେ ଆପଣ ଅଗ୍ନିକୋଣରେ ହଳଦିଆ ରଙ୍ଗର ରାତିରେ ବଲ୍ଟି ଆପଣ ଜଳାଇବାର ବ୍ୟବସ୍ଥା ରଖିବେ। ଆଉ ହଁ ଦର୍ଶକ ବନ୍ଧୁ, ଆମର ମୋବାଇଲ ଫୋନ ଆମେ ଯେଉଁ ଧରୁଛେ ହାତରେ, ସେଥିରେ ସ୍କ୍ରିନ୍ ସେଭର୍ରେ ଆମେ ଯଦି ଗୋଟେ ଧଳା ଘୋଡ଼ାର, ଦୌଡ଼ୁଥିବା ଗୋଟେ ଧଳା ଘୋଡ଼ାର ସ୍କ୍ରିନ୍ ସେଭର୍ ଇମେଜ୍ଟି ଆମେ ରଖିବା, ତାହେଲେ ଏହା ମଧ୍ୟ ଆମକୁ ଅନେକ ଉପକାର ଦେବ। ତେବେ ଦର୍ଶକ ବନ୍ଧୁ, ଏଠି ଆସନ୍ତୁ, ମୁଁ କରଜ ମୁକ୍ତିର ଗୋଟିଏ ସରଳ ଉପାୟ ଆପଣଙ୍କୁ କହୁଛି, ଆପଣମାନେ ନୋଟ୍ କରନ୍ତୁ। ଯଦି ଆପଣ କରଜ ଶୁଝିବା ପାଇଁ ଅସମର୍ଥ ହୋଇଗଲେଣି, ବିଭିନ୍ନ ଦିଗରୁ ଅର୍ଥ ଆସିବାର ମାର୍ଗ ଅବରୋଧ ହୋଇଯାଉଛି, ଆପଣ ପଇସା ପାଇପାରୁନାହାନ୍ତି, କରଜ ଶୁଝିବା ପାଇଁ ଅସମର୍ଥ ହେଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଧଳା କାଗଜ ଖଣ୍ଡି ଆଣନ୍ତୁ, ଲାଲ ରଙ୍ଗର କଲମଟି ଆଣନ୍ତୁ ଏବଂ ଯେଉଁ ଲୋକଠାରୁ ଆପଣ କରଜ ନେଇଛନ୍ତି ସେଇ ଲୋକର ନାଁକୁ ଆପଣ ଲେଖନ୍ତୁ ଏବଂ ଏହାକୁ ଏଇ କାଗଜ ସହିତ, ଏଇ କାଗଜରେ ଲେଖା ହୋଇଥିବା ନାଁ ଉପରେ ଆପଣ ଗୋଟିଏ କଉଡ଼ିଟିଏ ରଖିଦିଅନ୍ତୁ ଏବଂ ଏଇ କାଗଜଟିକୁ ଗୁଡ଼େଇକରି ଆପଣ ଆପଣଙ୍କର ଠାକୁର ଘରେ କୌଣସି ଗୋଟିଏ ନିଭୃତ ସ୍ଥାନରେ, କୌଣସି ଗୋଟିଏ ନିରାପଦ ସ୍ଥାନରେ ଏହାକୁ ଆପଣ ରଖିଦିଅନ୍ତୁ ଏବଂ ଏହା ଉପରେ କୌଣସି ପ୍ରକାର ଧର୍ମ ପୁସ୍ତକ ବା କୌଣସି ଆସବାବପତ୍ର ଆପଣ ଏହା ଉପରେ ଚପେଇ ରଖନ୍ତୁ। ଦର୍ଶକ ବନ୍ଧୁ, ଏହାକୁ ଆପଣ 3 ମାସ ପାଇଁ ଚପେଇ ରଖନ୍ତୁ ଏବଂ ଦେଖନ୍ତୁ ଏହାର ଆଶ୍ଚର୍ଯ୍ୟଜନକ ପରିଣାମ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆଉ ମୋର କମେଣ୍ଟ ସେକ୍ସନରେ ଆପଣ ହିଁ ଲେଖିବାକୁ ବାଧ୍ୟ ହେବେ ଯେ ଏହାଦ୍ୱାରା ଆପଣଙ୍କୁ କେତେ ଉପକାର ମିଳିଲା। ତେବେ ଆପଣ ଏଇ ଯେ ଧଳା କାଗଜ ଲାଲ କଲମରେ ଯେ ନାଁ ଲେଖି 2ଟି କଉଡ଼ି ରଖିବେ ଏବଂ ଆପଣ ପୂଜା ଘରେ ଏହାକୁ ସାଇତି ରଖି ଏହା ଉପରେ କୌଣସି ଗୋଟିଏ ଭାରି ଜିନିଷ ଚପେଇଦେବେ। ଆଉ ପ୍ରତ୍ୟେକ ଦିନ ଆପଣ ଠାକୁରଙ୍କୁ ପ୍ରାର୍ଥନା କରିବେ ଯେ ଆପଣଙ୍କର କରଜ ଯଦି ଆପଣ ଶୁଝିପାରୁନାହାନ୍ତି, ତାହେଲେ ବିଭିନ୍ନ ସୂତ୍ରରୁ କେମିତି ଅର୍ଥ ଆସୁ ଏବଂ କରଜ ଶୁଝି ହୋଇଯାଉ।
ଏବଂ ଯଦି ଆପଣ କାହାକୁ କରଜ ଦେଇଛନ୍ତି ତାଠାରୁ ପାଇପାରୁନାହାନ୍ତି ସେ ଲୋକର ନାଁ ମଧ୍ୟ ଲେଖିକିରି ଆପଣ ରଖିପାରିବେ ଏବଂ ଠାକୁରଙ୍କୁ ପ୍ରାର୍ଥନା କରିପାରିବେ। ଆପଣ 90 ଦିନ 3 ମାସ ଏଇଭଳି ଏଇ ଉପାୟ ଟିକେ ଆପଣ କରନ୍ତୁ ଏବଂ 3 ମାସ ଭିତରେ ଆପଣ ଦେଖନ୍ତୁ ଏହାର କେତେ ଦୂର ଆପଣ ସୁଫଳ ପାଇଲେ। ତେବେ ଦର୍ଶକ ବନ୍ଧୁ, ଏଇ କରଜ ମୁକ୍ତିର ଯେଉଁ ରହିଛି ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ଯେଉଁ ସବୁ ତଥ୍ୟ ରହିଛି ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜାଣିବା ପାଇଁ ଇଚ୍ଛା କରନ୍ତି ଆଉ ଅଧିକ ଭିଡ଼ିଓ ଆଣିଦେବା ପାଇଁ ଆପଣ ଯଦି ଆଗ୍ରହ ପ୍ରକାଶ କରନ୍ତି ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏଇ କରଜ ମୁକ୍ତିର କ'ଣ ରହିଛି ଦିବ୍ୟତମ ପ୍ରାକୃତିକ ସରଳ ବାସ୍ତୁ ଏବଂ ଜ୍ୟୋତିଷ ପ୍ରତିକାର। ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଉପସ୍ଥାପନାଟି ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିଥିବ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।